ଚେତନାର ଦିଗ୍ବଳୟ ବଳକା ଐଶ୍ୱର୍ଯ୍ୟ ଲେଖକ ମନୋଜ ଦାସ ଲେଖାଟି 2019 ମସିହାରେ ଲିଖିତ ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ ତିନି ଜଣ ପ୍ରାୟ ସମବୟସୀ ଛାତ୍ର ବସ୍ରୁ ଓହ୍ଲାଇଲେ ଜଣେ ବୟସ୍କ ଭଦ୍ରଲୋକ ତରବର ହୋଇ ସେଇ ବସ୍କୁ ଉଠିବାକୁ ଉଦ୍ୟତ ହେବା ବେଳେ ତଳେ ପଡ଼ିଯାଉଥିଲେ ଛାତ୍ର ତିନି ଜଣ ତତ୍କ୍ଷଣାତ୍ ତାଙ୍କୁ ଧରି ପକାଇଲେ ଭଦ୍ରଲୋକ ସେମାନଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ନିଜ ପକେଟ୍ରୁ ଚାରିଗୋଟି ଟଫି ବାହାର କରି ଜଣକୁ ଧରାଇଦେଲେ ଓ ବସ୍ରେ ଉଠି ଚାଲିଗଲେ ବସ୍ଷ୍ଟାଣ୍ଡ ପାଖ ସିମେଣ୍ଟ ବେଞ୍ଚରେ ବସିପଡ଼ିଲେ ତିନି ବନ୍ଧୁ ଟଫି ଗ୍ରହଣ କରିଥିବା ପିଲାଟି ତା ବନ୍ଧୁ ଦୁଇ ଜଣଙ୍କୁ ଗୋଟାଏ ଗୋଟାଏ ଧରାଇଦେଲା ଆରେ ତୁ କ'ଣ ଦୁଇଟା ଖାଇବୁ ମୁଁ ତୁମ ଦୁହିଁଙ୍କଠୁ ସାନ ମୋତେ ଦେଇଦେ ଜଣେ କହିଲା ନା ମୁଁ ତୁମ ଦୁହିଁଙ୍କଠୁ ବଡ଼ ବଳକା ଟଫି ଗୋଟିକ ବଡ଼ର ପ୍ରାପ୍ୟ କହିଲା ଦ୍ୱିତୀୟ ବାଳକ ସେ ଭଦ୍ରଲୋକ ମୋତେ ଧରାଇଦେଲେ ଅର୍ଥାତ୍ ବଣ୍ଟୁଆର ଅଧିକାର ସେ ମୋତେ ଦେଲେ ସେହି ଅଧିକାର ଜରିଆରେ ଚତୁର୍ଥଟି ମୁଁ ରଖୁଛି କହିଲା ତୃତୀୟ ବାଳକ ଅବଶ୍ୟ ତିନିହେ ଆପଣା ସ୍ୱାର୍ଥରେ ନିଜ ନିଜ ଓକିଲାତି ମଜାରେ କରୁଥିଲେ ନିଜ ନିଜ ଯୁକ୍ତିରେ ଅଟଳ ଭଳି ଅଭିନୟ କରୁଥିଲେ ମାତ୍ର ପାଖ ଦୋକାନ ଆଡ଼େ ଯାଉଥିଲେ ସେମାନଙ୍କର ଜଣେ ପ୍ରିୟ ଶିକ୍ଷକ ସେ ଭାରି ଛାତ୍ରବତ୍ସଳ କ'ଣ ଚାଲିଛି ବୋଲି ସେ ପଚାରିଲେ ସାର୍ ସାର୍ ଆପଣ ଆମ ବିତଣ୍ଡାର ସମାଧାନ କରିଦିଅନ୍ତୁ ତିନି ଛାତ୍ର ଉଠି ପଡ଼ି ତାଙ୍କୁ ସମସ୍ୟାଟି ବତାଇଲେ ଆଚ୍ଛା ସେ ଭଦ୍ରଲୋକ ତୁମେମାନେ ଖୁସି ହେବ ବୋଲି ଟଫିତକ ଦେଲେ ନା କଳି କରିବ ବୋଲି ଦେଲେ ଶିକ୍ଷକ ପଚାରିଲେ ଖୁସି ହେବା ପାଇଁ ଉତ୍ତର ଦେଲେ ତିନି ଛାତ୍ର ଅର୍ଥାତ୍ ପ୍ରତି ଟଫି ଖୁସିର ଗୋଟାଏ ଗୋଟାଏ ପ୍ରତୀକ ତୁମେ ତିନିହେ ତିନି ମାତ୍ରା ଖୁସି ପାଇବା ପରେ ବଳକା ଖୁସିତକ ଯୋଗେ ଆଉ ଜଣକୁ ଖୁସି କରିପାରିବଟି ଏହା କହିବା ସଙ୍ଗେ ସଙ୍ଗେ ଶିକ୍ଷକ ଗୋଟାଏ ଛୋଟ ମଳିମୁଣ୍ଡିଆ ପିଲାକୁ ଡାକି ଚତୁର୍ଥ ଟଫିଟି ଧରାଇଦେଲେ ଆନନ୍ଦରେ ଉଜ୍ଜଳ ହୋଇ ଉଠିଲା ତାର ମୁହଁ ବର୍ତ୍ତମାନ ତା ଖୁସିରେ ତୁମେ ଖୁସି ନା ନୁହଁ ଶିକ୍ଷକ ପଚାରିଲେ ବହୁତ ଖୁସି ସାର୍ ତିନି ଛାତ୍ର ଆନନ୍ଦରେ ଏବଂ ସମସ୍ୱରରେ କହିଲେ ଏ ଛୋଟ କଥାଟି କହିବାର ଏକ ବଡ଼ ହେତୁ ହେଲା ଆମେ ଆମ ବଳକା ବହୁ ଐଶ୍ୱର୍ଯ୍ୟ ବଦଳରେ ଖୁସି ହେବାର ସୁଯୋଗ ଗ୍ରହଣ କରୁନା ସେମିତି ଏକ ଐଶ୍ୱର୍ଯ୍ୟ ହେଲା ସମୟ ବନ୍ଧୁମାନଙ୍କ ସହ ଅଳସ ଗଳ୍ପରେ ପ୍ରୟୋଜନଠାରୁ ବହୁ ଅଧିକ କଥାବାର୍ତ୍ତାରେ କିମ୍ବା ତୁଚ୍ଛା ଆଳସ୍ୟରେ ଯେତିକି ସମୟ ବ୍ୟୟ କରୁ ତାହା ବଦଳରେ ଆମେ ଅବସାଦ ଅଥବା ଶୂନ୍ୟତା ହିଁ ଅନୁଭବ କରିଥାଉ କିନ୍ତୁ ସମୟର ଅପଚୟ ଯେ ସେଭଳି ଅନୁଭୂତିର କାରଣ ସେ କଥା ବୁଝିପାରୁନା ଜଣେ ଯୁବକ ଘଣ୍ଟା ଘଣ୍ଟା ସମୟ ତାସ୍ ଖେଳରେ ବିତାଇ ପରେ କହୁଥାନ୍ତି ଯା ଗୁଡ଼ାଏ ସମୟ ବୃଥାରେ ଗଲା ଏବଂ ସେହି ଗ୍ଲାନିବୋଧ ଯୋଗୁଁ ସେ ହଠାତ୍ ଅନ୍ୟ କୌଣସି ଯଥାର୍ଥ କାମ ମଧ୍ୟ ହାତକୁ ନେଉନଥାନ୍ତି ବିମର୍ଷ ଅବସ୍ଥାରେ କି କାମ କରିବେ ନିଜକୁ ଏହି ଆଳରେ ଆହୁରି ନିସ୍ତେଜ କରିଦେଉଥାନ୍ତି କହିବା ବାହୁଲ୍ୟ ଏସବୁ ଆମ ଚେତନାର ନିମ୍ନାଂଶରେ ଥିବା ତାମସିକତାର ଖେଳ ସମ୍ପ୍ରତି କର୍ଣ୍ଣାଟକର ମାଙ୍ଗାଲୁରୁ ନିକଟବର୍ତ୍ତୀ ଆଲେୟସିଆସ୍ କଲେଜର ବିଏ ଏବଂ ବିଏସ୍ସି ପଢ଼ୁଥିବା ଛାତ୍ରଛାତ୍ରୀମାନେ ସହାୟ ଶୀର୍ଷକ ଏକ ଯୋଜନା ହାତକୁ ନେଇ ପ୍ରତ୍ୟହ ଦୁଇ ଘଣ୍ଟା କରି ସ୍ଲମ୍ ବା ଅବହେଳିତ ବସ୍ତି ଇଲାକାର ଛୋଟ ଛୋଟ ପିଲାଙ୍କୁ ଯାଇ ପାଠ ପଢ଼ାଉଛନ୍ତି ମାସ କେତୋଟି ଭିତରେ ସେ ପିଲାମାନଙ୍କ ମତିଗତି ବଦଳିବା ସଙ୍ଗେ ସଙ୍ଗେ ସ୍ୱେଚ୍ଛାସେବକ କଲେଜ ଛାତ୍ରମାନେ ପ୍ରଭୂତ ଆନନ୍ଦ ପାଇଛନ୍ତି ଅବହେଳିତ ପିଲାଙ୍କ ଭିତରେ ନୂତନ ଆଶା ଓ ଭରସା ଉଦ୍ରେକ କରିପାରି ସେମାନଙ୍କୁ ଯେଉଁ ସନ୍ତୋଷ ମିଳିଛି ତାହା ଘରେ ବସି ଟିଭି ଦେଖି ବା ଅଳସ ଆଡ଼ାରୁ ମିଳିବାର ପ୍ରଶ୍ନ ନଥିଲା ବୋଲି ସେମାନେ ଅନୁଭବ କରୁଛନ୍ତି ନିଜ ବଳକା ସମୟରେ ଅନ୍ୟକୁ ଆନନ୍ଦ ଦେଇ ନିଜେ ତୃପ୍ତ ହେବାର ଏହି ମାର୍ଗ ଅବଲମ୍ବନ କରିଛନ୍ତି
ଚେନ୍ନାଇ ଏସ୍ଆର୍ଏମ୍ ବିଶ୍ୱବିଦ୍ୟାଳୟର ଦଳେ ଇଞ୍ଜିନିୟରିଂ ଛାତ୍ରଛାତ୍ରୀ। ଆଖପାଖର ସ୍ଲମ୍ମାନଙ୍କର ଝିଅମାନେ ଜମାରୁ କାହିଁକି ପାଠ ପଢ଼ୁନାହାନ୍ତି, ଏହି କୌତୂହଳର ବଶବର୍ତ୍ତୀ ହୋଇ ଜଣେ ବିଶିଷ୍ଟ ନୀରବ କର୍ମୀ ଯେଉଁ ସବୁ ଅସୁବିଧା ନିରୂପଣ କଲେ, ସେସବୁ ଦୂର କରିବା ନିମନ୍ତେ ବଦ୍ଧପରିକର ହୋଇ ଏ ଛାତ୍ରମାନେ ନିଜ ବଳକା ସମୟ ସଂଘବଦ୍ଧ ଭାବରେ ସେହିଥିରେ ବ୍ୟୟ କରି ଆଶାତୀତ ସଫଳତା ଲାଭ କରିଛନ୍ତି। ଅନ୍ୟ ମଣିଷଙ୍କ ବିକାଶ ପାଇଁ ସେମାନେ କିଛି କରିପାରିଲେ, ଏହା ସେମାନଙ୍କୁ ଦେଇଛି ଏମନ୍ତ ଆତ୍ମବିଶ୍ୱାସ ଯାହା ମୋବାଇଲ ମାୟାରୁ ସେମାନଙ୍କୁ ବହୁ ପରିମାଣରେ ମୁକ୍ତ କରିଛି। ବଳକା ସମୟର ଯଥାର୍ଥ ବ୍ୟବହାର ଏକ ଆଶୀର୍ବାଦ।